ଆଜି ସାମାନ ଆଣିବାକୁ ଆସେ ଏମିତି ବର୍ଷାରେ ଭିଜାଇ ଦେବୁ ବୋଲି କେବେ ମୁଁ ଭାବି ନଥିଲି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗକୁ ସ୍ୱାଗତ କରୁଛି ମୁଁ ଜିତୁ। ଆଉ ଆଜି ସକାଳେ କଲ୍ କରିଥିଲେ ସୁଲେପାଟର ଦୋକାନୀ ଭାଇ, ଆଉ କହିଲେ ରାଇରଙ୍ଗପୁରକୁ ଯେ ସାମାନ ଗୁଡ଼ା ଆସିବ ଆଉ ମୋର ଦୋକାନକୁ ପହଞ୍ଚୁ ଆଉ ଯିବା। ଆଉ ମୁଁ ରେଡ଼ି ହେଇକି ଘରୁ ବାହାରି ଯାଇଛି। ଆଉ କ'ଣ ସବୁ ହେଉଛି ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଚାଲ ଯିବା ପ୍ରଥମେ ତାଙ୍କ ଦୋକାନକୁ ଆଉ ତାଙ୍କୁ ନେଇକି ଯିବା। ଆଉ ସେ ଦୋକାନ ଭାଇକୁ ନେଇକି ଏବେ ବାହାରିଗଲୁ ଆମେ ରାଇରଙ୍ଗପୁର। ଆଉ ରାସ୍ତାରେ ଭିଡ଼ିଓ ନ କରି ସିଧା ପଳେଇ ଆସିଲୁ ଆମେ ଆଳୁ ଗୋଦାମକୁ। ଏଠୁ ଆଳୁ ଗୁଡ଼ା ଲୋଡ଼ ହେବ। ଆଉ ଟିକେ ଅପେକ୍ଷା କରି ସାରିଲା ପରେ ଆଳୁ ଗୁଡ଼ା ଲୋଡ଼ ହେଇସାରିଛି, ଦେଖିପାରୁଥିବେ। ଆଉ ଚାଲ ଯିବା ନେକ୍ସଟ ଦୋକାନକୁ, ସେଠି କିଛି ସାମାନ ଗୁଡ଼ା ଅଛି। ଆଉ ଗରମ ବହୁତ ଲାଗୁଥିଲା, ସେଥିପାଇଁ ଗୋଟେ ଜଲଜିରା ପିଇଦେଲି। ଆଉ ଏଇ ଦୋକାନରେ ଟିକେ ସାମାନ ଲୋଡ଼ ହେବ, ଏଇ ଦୋକାନରୁ ଟିକେ। ଆଉ ଫାଇନାଲି ଆମର ଲୋଡ଼ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଏତିକି ଗୁଡ଼ା ସାମାନ ଅଛି। ଆଉ ଏଇଗୁଡ଼ାକୁ ନେଇକି ଯିବା ସୁଲେଇପାଟ। ତ ଚାଲ ସୁଲେଇପାଟକୁ ବାହାରି ଯିବା। ଆଉ ରାଇରଙ୍ଗପୁରରୁ ବାହାରି ସିଧା ପଳେଇ ଆସିଲୁ ସୁଲେଇପାଟ। ଏଠି ସାମାନ ଗୁଡ଼ା ଅନଲୋଡ଼ ହେବ, ଦେଖିପାରୁଥିବେ। ତ ଚାଲ ଜଲ୍ଦି ଏଠି ସାମାନ ଗୁଡ଼ା ଅନଲୋଡ଼ କରିଦେବା। ଆଉ ସାମାନ ଗୁଡ଼ା ଓହ୍ଲାଓହ୍ଲି ସରିଯାଇଛି। ତ ଆଉ ଥରେ ଯିବା ରାଇରଙ୍ଗପୁର, କ'ଣ ପାଇଁ ନା ସେଠି ଆଉ ଟିକେ ସାମାନ ଥିଲା, ଆଉ ସେଇଟାକୁ ନେଇକି ଆସିବା। ତ ଚାଲ ଫଟାଫଟ ଯିବା ରାଇରଙ୍ଗପୁର, ଆଉ ସେଠି କ'ଣ ହେଉଛି ଦେଖେଇବି। ଆଉ ରାଇରଙ୍ଗପୁର ପହଞ୍ଚିକି ସାମାନ ଗୁଡ଼ା ଅଧା ଗାଡ଼ି ଉପରକୁ ଉଠାଇ ଦେଇଥିଲୁ। ଆଉ ତାପରେ ବର୍ଷା ଦେଖିପାରୁଥିବେ କେମିତି ହେଇଛି। ଆଉ ସାମାନ ଗୁଡ଼ା ପୁରା ତ୍ରିପାଲ ଢକାଇ ଦେଇଥିଲୁ। ଆଉ ଦେଖିବା କେତେବେଳେ ବର୍ଷା ଛାଡ଼ୁଛି ଆଉ କେତେବେଳେ ସାମାନ ଗୁଡ଼ା ନେଇକି ଯିବା ସୁଲେଇପାଟ। ତ ଆଉ ବର୍ଷା ଏବେ ଛାଡ଼ି ଯାଇଛି, ଦେଖିପାରୁଥିବେ। ଆଉ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ, ଫଲୋ ନିହାତି କରିଥିବ। ତ ଠିକ୍ ଅଛି, ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।